ନମସ୍କାର, ନିରୁପମା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସୁଜିରେ ବନୁଥିବା ପରଟାର ରେସିପି ସେୟାର କରିବି, ଯାହା ବନେଇବା ବହୁତ ସହଜ। ମାତ୍ର ଦୁଇ ତିନିଟି ସାମଗ୍ରୀରେ ଏହି ପରଟା ବନିଯିବ। ଖାଇବାକୁ ବହୁତ ଟେଷ୍ଟି, ପୁରା ତୁଳା ପରି ନରମ ରହିବ। ମୁଁ ଏଠି ଗୋଟେ ବାଟି ସୁଜି ନେଇଛି। ଗୋଟେ ବାଟି ସୁଜିକୁ ମୁଁ ଏଇ ବଡ଼ ଗୋଟେ ଜାଗାରେ ଢାଳି ନେବି। ଦେଖନ୍ତୁ, ମୁଁ ଢାଳି ନେଇଛି। ହାଫ ଚାମଚରୁ ଆହୁରି କମ ଏଠି କିଛି ଖାଇବା ସୋଢା ଦେଇ ଦେଇଛି। ଖାଇବା ସୋଢା ଦେଇକି ତାକୁ ଗୋଳେଇ ନେବି। ମୁଁ ଏଠି ଗୋଟେ ବାଟି ଉଷୁମ ପାଣି ବା ଗରମ ପାଣି ନେଇଯାଇଛି। ଗରମ ପାଣି ଦେଇକି ତାକୁ ଗୋଳେଇ ନେବା। ଅଳ୍ପ ଅଳ୍ପ କରିକି ମୁଁ ଏଠି ପାଣି ଦେଇଦେବି। ଏକାଥରକେ ପାଣି ଦେଇଦେଲେ ପାଣିଆ ହେଇଯିବ। ତ ଗୋଟେ ବାଟି ପାଣି ଦେଇଥିଲି, ଆଉ ଗୋଟେ ବାଟି ପାଣି ଦେଇଛି। ସମୁଦାୟ ଗୋଟେ ବାଟି ସୁଜି ପାଇଁ ମୁଁ ତିନି ବାଟି ପାଣି ୟୁଜ୍ କରିବି, ହେଲେ ଅଳ୍ପ ଅଳ୍ପ କରିକି ମୁଁ ତାକୁ ୟୁଜ୍ କରିବି। ଦେଖନ୍ତୁ, ମୁଁ ତିନି ବାଟି ପାଣି ଦେଇକି ଗୋଳେଇ ନେଇଛି। ସେଥିରେ ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେବି। ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଗୋଳେଇ ନେବା। ଦେଖନ୍ତୁ, ମୁଁ ଭଲ କରି ଏଠି ଗୋଳେଇ ନେଇଛି। ଏଠି 30 ମିନିଟ୍ ମୁଁ ତାକୁ ରେଷ୍ଟ କରିବାକୁ ଛାଡ଼ିଦେବି। ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, ତ ଇନଷ୍ଟାଣ୍ଟ ବନେଇ ପାରନ୍ତି। ଦେଖନ୍ତୁ, 30 ମିନିଟ୍ ପରେ ମୁଁ ଦେଖାଉଛି କେତେ ସୁନ୍ଦର ସୁଜି ଆମର ଫୁଲି ଯାଇଛି। ସେଥିରେ ଗୋଟେ ବାଟି ମୁଁ ଅଟା ଅଳ୍ପ ଅଳ୍ପ ଦେଇକି ଭଲ କିନି ତାକୁ ଗୋଳେଇ ନେବି। ଦେଖନ୍ତୁ, ମୁଁ ଭଲ କିନି ଗୋଳେଇ ନେଇଛି। ଅଳ୍ପ ଅଳ୍ପ ଅଟା ଦେଇକି ଗୋଟେ ଭଲ କିନି do ବନେଇ ନେବା। ଯଦି ଆପଣଙ୍କ do ଏଠି ପତଳା ହୁଏ, ତାହେଲେ ଅଳ୍ପ କିଛି ଅଟା ଦେଇକି ମାଖି ନେବେ। ଆଉ ଏଠି କିଛି ତେଲ ଦେଇକି ମୁଁ ଭଲ କିନି ତାକୁ ଚିକନ କରିକି ମାଖି ନେବି। ଦେଖନ୍ତୁ, ଭଲ କିନି ଚିକନ କରିକି ମାଖି ନେଇଛି। ଗୋଟେ ଚକି ଉପରେ ଆମେ ଅଟାକୁ ଭଲ କିନି ଏମିତି ଘଷି ଘଷିକି ତାକୁ ପ୍ଲେନ କରି ନେବା। ଦେଖନ୍ତୁ, ମୁଁ ଏଠି ଗୁଳା କାଟି ନେଇଛି। ପରଟା ବନେଇବା ପାଇଁ ମୁଁ ଏଠି ଗୁଳା ଗୁଡାକୁ ସବୁ ଏହିପରି ଭାବରେ କାଟି ନେଇଛି। ନର୍ମାଲ ରୁଟି ଠାରୁ ଟିକେ ବଡ କରି ରଖିବା। ଦେଖନ୍ତୁ, ଏମିତି ଗୋଲ କରିନେବା ଭଲ କିନି ହାତରେ। ଗୋଟେ ଗୁଳାକୁ ନେଇକି କିଛି ଅଟା ଦେଇକି ତାକୁ ଭଲ କିନି ଗୋଲ କରିକି ବେଲି ନେବା। ଗୋଲ କରିକି ବେଲି ସାରିଲା ପରେ ସେଥିରେ କିଛି ତେଲ ଦେଇକି ତାକୁ ମାଖି ନେବା। ମାଖି ନେଇକି ଅଳ୍ପ କିଛି ଶୁଖିଲା ଅଟା ଦେଇଦବା। ଅଟା ଦେଇକି ଆମେ ଏହିପରି ଭାବେ ତିନି କୋଣ ଭାବରେ ତାକୁ ଭାଙ୍ଗି ନେବା। ତିନି କୋଣ ହୋଇ ଭାଙ୍ଗିକି ଅଳ୍ପ ଅଟା ଦେଇକି ତାକୁ ଭଲ କରି ତିନି କୋଣିଆ ପରଟା ବନେଇ ନେବା। ତାୱା ଏଠି ଗରମ କରିବାକୁ ରଖିଦେଇଥିଲି। ତାୱା ଗରମ ହେଇସାରିଲା ପରେ ପରଟାକୁ ଆମେ ଦେଇଦବା। ପରଟାକୁ ଦେଇକି ଏପଟ ସେପଟ କରିକି ଭଲ କିନି ତେଲ ଦେଇକି ସେକି ନେବା। ଯଦି ଆପଣମାନେ ଏଠି ତେଲ ଖାଆନ୍ତି ନାହିଁ, ତାହେଲେ ଘିଅ ଦେଇକି ମଧ୍ୟ ସେକି ଦେଇପାରିବେ। ଦେଖନ୍ତୁ, ମୁଁ ଏଠି ରିଫାଇନ ତେଲରେ ସେକି ନେଇଛି। ମୋର ପ୍ରଥମ ପରଟାଟି ହେଇଗଲା। ସେମ୍ ପ୍ରୋସେସରେ ମୁଁ ପରଟା ବନେଇ ନେବି। ଦେଖନ୍ତୁ, ତାୱାରେ ପରଟା ଦେଇ ଦେଇଛି। ଦେଇକି କେତେ ସୁନ୍ଦର ଫୁଲୁଛି ଦେଖନ୍ତୁ। ପରଟା ଗୁଡିକ ସବୁ ଏମିତି ଫୁଲିବ। ଦେଖନ୍ତୁ, ତେଲ ଦେଇକି ଏପଟ ସେପଟ କରିକି ସେକି ନେଇଛି। ପରଟା ଗୁଡା ଦେଖନ୍ତୁ କେତେ ସୁନ୍ଦର ନରମ ହେଇଛି ଆଉ ତାର ଲେୟାର ଗୁଡିକ ମଧ୍ୟ ପୁରା ସମ୍ପୂର୍ଣ୍ଣ ଖୋଲି ଯାଉଛି। ମୁଁ ଏଠି ସବୁ ପରଟା ବନେଇ ନେଇଛି। ଦେଖନ୍ତୁ, ପରଟା ଗୁଡା ଆମର କେତେ ସୁନ୍ଦର ନରମ ହେଇଛି। ଏହିପରି ସବୁ ପରଟା ଆମର ନରମ ହବ। ଆପଣମାନେ ଏଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଲେୟାର ଖୋଲି ଯାଉଛି। ଏହିପରି ଭିଡିଓ ଦେଖିବାକୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। ଧନ୍ୟବାଦ।